ନଥିଲେ ମଣିଷ କେଉଁଠି ବି ପହଞ୍ଚିପାରେ। ସଫଳତା ରାସ୍ତାରେ ଅର୍ଥ କେବେ ପ୍ରତିବନ୍ଧକ ସାଜିପାରେନି, ଆଉ ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଜଣେ ପ୍ରବାସୀ ଓଡ଼ିଆ ପୁଅ। ପାରଳାଖେମୁଣ୍ଡିରୁ ମାତ୍ର 3 କିଲୋମିଟର ଦୂର ଆନ୍ଧ୍ରପ୍ରଦେଶ ରାଜ୍ୟ ଶ୍ରୀକାକୁଲମ ଜିଲ୍ଲାର ପୁରୁଣାପାଟଣା ଗାଁର ମିଟୁ ମହାପାତ୍ର ଚଳିତ ବର୍ଷ ଆନ୍ଧ୍ର ବୋର୍ଡ଼ରେ ମାଟ୍ରିକ୍ ପରୀକ୍ଷାରେ 597 ମାର୍କ ରଖି ନିଜ ବାପା ମାଙ୍କ ନାଁ ରଖିଛନ୍ତି। ଶ୍ରୀକାକୁଲମ ଜିଲ୍ଲାରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସାରା ଆନ୍ଧ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସେ। ମିଟୁଙ୍କ ବାପା ଦୁର୍ଗା ପ୍ରସାଦ ପଙ୍କ୍ଚର୍ ଦୋକାନ କରି ପରିବାର ଚଳାଉଛନ୍ତି। ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନଥିବା ବେଳେ ପୁଅକୁ ଭଲ ଭବିଷ୍ୟତ ଦେବା ପାଇଁ ସେ ଅକ୍ଲାନ୍ତ ପରିଶ୍ରମ କରୁଛନ୍ତି। ମିଟୁ ବି ବାପାଙ୍କୁ କାମରେ ଖୁବ୍ ସହଯୋଗ କରେ। ନିଜ ପାଠପଢ଼ା ସାରିବା ପରେ ସେ ଦୋକାନରେ ଆସି କାମ କରିଥାଏ, ଯାହାର ଫଳସ୍ୱରୂପ ମିଟୁ ଆଜି ଟପର ହୋଇପାରିଛି। ଏଥିପାଇଁ ବାପା ଦୁର୍ଗା ପ୍ରସାଦ ଗର୍ବ ଅନୁଭବ କରୁଥିବା କହିଛନ୍ତି। ମୁଁ 10ମ ଶ୍ରେଣୀକୁ ଆସିଲା ବେଳେ ମୁଁ ଗୋଟିଏ ଟାଇମ୍ ଟେବୁଲ ତିଆରି କଲି। ସେଇ ଟାଇମ୍ ଟେବୁଲ ଅନୁସାରେ ମୁଁ ପ୍ରତିଦିନ ପଢ଼ୁଥିଲି। ମୁଁ ଆଜି ଏତେ ବଡ଼ ବିଜୟ ହାସଲ କଲି, ମାନେ ତାହା କାରଣ କେବଳ ମୁଁ, ମୋ ପ୍ରଚ୍ଛା, ମୋ କୃଷି ନୁହେଁ, ତାହି ପଛରେ ଅନ୍ୟ 3 ଜଣ ବ୍ୟକ୍ତି ମଧ୍ୟ ଅଛନ୍ତି। 1, ମୋ ପ୍ୟାରେଣ୍ଟସ୍। 2, ମୋର ଓଡ଼ିଆ ସେକ୍ସନ୍ ଟିଚର୍ସ, ମୋ ହେଚ୍ଏମ୍ ସାର୍, ଆମ ସ୍କୁଲ ହେଚ୍ଏମ୍ ସାର୍। ଏବଂ 3, ମୋ ଟିଉସନ୍ ସାର୍। ଜୟ ଜଗନ୍ନାଥ। ତୁମେ 24 ବର୍ଷ ସାଇକେଲ କାମ କରୁଥିଲି, ମୋ ପିଲାର ଏତିକି ମାର୍କ ଆସିବାରୁ ମୁଁ ଓଡ଼ିଆ ପକ୍ଷରୁ ଗର୍ବିତ। ମୋ ପିଲାର ତପସ୍ୟା ବଢ଼ିବା ପାଇଁ ସେ ହେଉଛି ମୋର ଶେଷ ଉଦ୍ଦେଶ୍ୟ। ଓଡ଼ିଆ ଭାଷା ସହ ଅନ୍ୟ ବିଷୟରେ ଭଲ ନମ୍ବର ରଖି ସଫଳତା ହାସଲରେ ମିଟୁ ହେଉଛନ୍ତି ପ୍ରଥମ ପ୍ରବାସୀ ଓଡ଼ିଆ। ତାଙ୍କର ଏହି ସଫଳତା ପାଇଁ ଗର୍ବିତ ବୋଲି କହିଛନ୍ତି ତାଙ୍କ ଶିକ୍ଷୟିତ୍ରୀ ମାନସୀ ଜେନା ଓ ଶ୍ରୀକାକୁଲମ ଜିଲ୍ଲା ଓଡ଼ିଆ ଶିକ୍ଷକ ସଂଘର ସଭାପତି ଭୀମସେନ ପଣ୍ଡା। ଆଜ୍ଞା, ଆମ ସ୍କୁଲ ପାଇଁ ବହୁତ ଗୌରବର ବିଷୟ। ଏଇ ମିଟୁ ମହାପାତ୍ର ହେଉଛି ଆମ ସ୍କୁଲର ଏକ ରତ୍ନ କହିଲେ ଚଳେ, କାରଣ ଇଏ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପୁରୁଣାପାଟଣାର ଛାତ୍ର। ଆମେ ତ ଏତେ ବର୍ଷ ହେଲା, ମୁଁ ପ୍ରାୟ 22 ବର୍ଷ ହେଲା ପିଲାଙ୍କୁ ପଢ଼େଇ ଆସୁଛି, କିନ୍ତୁ ଏମିତିଆ ପିଲାଟେ ପ୍ରଥମ ଥର ପାଇଁ ମୋ ପାଇଁ ବହୁତ ଆନନ୍ଦ ହେଇଛି। ସେ ଉପଯୁକ୍ତ ଭାବରେ ମୋତେ ଗୁରୁଦକ୍ଷିଣା ଦେଇଛି କହିଲେ ଚଳେ। ଓଡ଼ିଆ ମାନଙ୍କର ଗର୍ବ ଗୌରବ, ଯେହେତୁ ବିଚ୍ଛିନ୍ନାଞ୍ଚଳର ଗୋଟିଏ ଓଡ଼ିଆ ପିଲା 600 କୁ 594 ମାର୍କ ରଖି ଡିଷ୍ଟ୍ରିକ୍ଟ ଟପର ହେଇଛି। ଦାରିଦ୍ରତାର କଷାଘାତରେ ଘାଣ୍ଟି ହେଉଥିବା ମିଟୁ ନିଜ ଉଦ୍ୟମରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ କମାଲ କରି ଦେଖାଇଛନ୍ତି, ଯେଉଁଥିପାଇଁ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ସେ ଭବିଷ୍ୟତରେ ଜଣେ ସର୍ବଭାରତୀୟ ପୋଲିସ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ଗଜପତିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।